ବହୁଚର୍ଚ୍ଚିତ ପାରଲାଖାମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ନୂଆ କ୍ଷୀୟ ପାଉଛି କ୍ରାଇମବ୍ରାଞ୍ଚ। ଆଜି ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଘଟଣା ଦିନ ଜିଲ୍ଲାପାଳ ଉପସ୍ଥିତ ଥିଲେ ବୋଲି କହିଛନ୍ତି ଜଗୁଆଳି। ଜିଲ୍ଲାପାଳଙ୍କୁ ପଚରାଉଚରା କରାଯିବ କି ପ୍ରଶ୍ନର ସେ କଥା ସମୟ କହିବ ତାହା ହିଁ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର କହିଛନ୍ତି। ଆବଶ୍ୟକତା ଅନୁସାରେ ସେ ନେଇ ବିଚାର କରାଯିବ ବୋଲି କହିଛନ୍ତି ଡିଏସ୍ପି। ଆଜି ଜଗୁଆଳି ସହ ଜଣେ ମାଳିକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଜଗୁଆଳି ସନ୍ତୋଷ ବିଶାଳ ଉଭୟ ସେଠାକାର ଡିଏଫ୍ଓର ଅଫିସ ଓ କ୍ୱାର୍ଟର ସାମ୍ନାରେ ଡ୍ୟୁଟି କରନ୍ତି। ଅଫିସ ଏବଂ କ୍ୱାର୍ଟର ଗୋଟିଏ ପ୍ରେମିସେସ୍ରେ ରହିଛି। ଗତକାଲି 6 ଜଣଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଗତକାଲି ମାମଲାରେ ସୌମ୍ୟଙ୍କ 2 ସହକର୍ମୀ ଏସ୍ସିଏଫ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଲଗାତାର 4 ଘଣ୍ଟା ଧରି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। 4 ଘଣ୍ଟାର ଜେରା ପରେ ବାହାରିଥିଲେ 2 ଏସ୍ସିଏଫ୍ ସୌମ୍ୟଙ୍କ 2 ସହକର୍ମୀ ଏସ୍ସିଏଫ୍ଙ୍କ ସହ ରୁଷିଆ ମନ୍ମଥ କୁମ୍ଭ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ବଡ଼ ପ୍ରଶ୍ନ ରହିଛି, ତ ଜିଲ୍ଲାପାଳ କାହିଁକି ଆସିଥିଲେ ସେଦିନ ରାତିରେ? ତ ସମସ୍ତଙ୍କୁ ନେଇକି ବଡ଼ ପ୍ରଶ୍ନ, ଯାହା ବର୍ତ୍ତମାନ କହିଛନ୍ତି ସିକ୍ୟୁରିଟି ଗାର୍ଡ଼, ଆମେ କହିପାରିବା ଯେ ଗେଟ୍ ଜଗନ୍ତି, ତ ଯେଉଁ ରହିଛନ୍ତି ସନ୍ତୋଷ ବିଶାଳ ବଡ଼ ଖୁଲାସା କରିଛନ୍ତି, ତ ତାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଯାଞ୍ଚ କରିବ। ତେଣୁ ପ୍ରତ୍ୟେକ ଦିନ ସୌମ୍ୟଙ୍କ ମାମଲାରେ ନୂଆ ନୂଆ କ୍ଷୟ ମିଳୁଥିଲା ବେଳେ ଏହି କ୍ଷୟଟି ନିଶ୍ଚିତ ଭାବରେ ଯେଉଁ ତଦନ୍ତ ପାଇଁ ସହାୟକ ହେବ ବୋଲି ଆଶା କରାଯାଉଛି। ତ ଆପଣଙ୍କର କ'ଣ ମତ ରହିଛି, କାହିଁକି ଆସିଥିଲେ ସେଦିନ ରାତିରେ ଜିଲ୍ଲାପାଳ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।